କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁନାରଝୋଳା ଗ୍ରାମ ପଞ୍ଚାୟତର ପଙ୍କଳବାଡ଼ରେ ଘଟିଛି ଅଭାବନୀୟ ଘଟଣା। ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ଦୁଇ ଗୁରୁତର ଆହତ ସୂଚନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁନାରଝୋଳା ଗ୍ରାମ ପଞ୍ଚାୟତର ପଙ୍କଳବାଡ଼ି ଗ୍ରାମରେ ଘଟିଛି ଅଘଟଣ। ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ଓ ରାଜନୈତିକ ଶତ୍ରୁତା ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ କବିସୂର୍ଯ୍ୟନଗର ପୋଲିସ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇବା ପରେ କବିସୂର୍ଯ୍ୟନଗର ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ମୃତ୍ୟୁ ହୋଇଥିବା ଦୁଇ ଜଣଙ୍କୁ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ରାସ୍ତାରେ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ପଙ୍କଳବାଡ଼ି ଗ୍ରାମର ମିଥୁନ ଭୂୟାଁ ଏବଂ ତାଙ୍କର ଶଳାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ସେମାନଙ୍କର ଆକ୍ରମଣରେ ମଧ୍ୟ ପଡ଼ୋଶୀଙ୍କ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାଟି ପୂର୍ବରୁ ବହୁ ଶତ୍ରୁତା ଥିବା ଜଣାପଡ଼ିଥିବା ବେଳେ ରାଜନୈତିକ ଶତ୍ରୁତା ଏବଂ ପରିବାରର ବିବାଦକୁ ନେଇ ଏଭଳି ଘଟଣା ଘଟିଥିବା ଆଲୋଚନା କରାଯାଉଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଉକ୍ତ ଦୁଇ ଜଣଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ବ୍ରହ୍ମପୁର ମେଡିକାଲରେ ପହଞ୍ଚିଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ କବିସୂର୍ଯ୍ୟନଗର ଥାନା ପକ୍ଷରୁ ସୁନାରଝୋଳା ଗ୍ରାମ ପଞ୍ଚାୟତର ପଙ୍କଳବାଡ଼ି ଗ୍ରାମରେ ମଧ୍ୟ ପହଞ୍ଚି ସେଠାରେ ପଡ଼ିଥିବା ପଥର ଏବଂ କାଠ ଫାଳିଆକୁ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି।